ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 17 ତାରିଖ, 1947 ଶକାବ୍ଦ, ଧନୁ ସଂକ୍ରମଣ 2 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବୁଧବାର, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନଙ୍କର ସମ୍ପର୍କକୁ ନେଇ ବିଭିନ୍ନ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ହରେଇଥିବା ସମ୍ପତ୍ତି ଫେରି ପାଇବେ ଏବଂ ନିଜର ଦକ୍ଷତା ଅନୁସାରେ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣ ମା ବଗଳାମୁଖୀଙ୍କର ପଞ୍ଜର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ ଏବଂ ଭାତୃ ବିବାଦ ମଧ୍ୟ ଦେଖାଦେବ। ଆଜି ଆପଣ କୌଣସି ପଦକ୍ଷେପ ଭାବି ଚିନ୍ତି ଗ୍ରହଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ନେଇଥିବା ଦୂରଦର୍ଶୀ ଚିନ୍ତାଧାରା ଆଜି ପୂରଣ ହେବ ଏବଂ ସଞ୍ଚିତ ଅର୍ଥକୁ ଉଚିତ କ୍ଷେତ୍ରରେ ବିନିଯୋଗ ମଧ୍ୟ କରିପାରିବେ। ଆଜି ଆପଣ ଭଗବାନ ବିଷ୍ଣୁଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପୁରାତନ ବସ୍ତୁକୁ ହାନି କରିବେ ଏବଂ କୌଣସି ଧର୍ମ କାର୍ଯ୍ୟ ନିମନ୍ତେ ଚିନ୍ତା କରିଥିଲେ ସେହି କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆଜି ଆପଣ ଚନ୍ଦ୍ରଗ୍ରହଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଖେଳାଳିମାନେ ଆଜିର ଦିନରେ କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଅନ୍ୟମାନଙ୍କ ସହ ଦେଖି ଚାହିଁ ମିଶିବେ, ନଚେତ୍ ନିଜ ପ୍ରତି ମିଥ୍ୟା ଆରୋପ ମଧ୍ୟ ଆସିପାରେ। ଆଜି ଆପଣ ଲିଙ୍ଗାଷ୍ଟକମ୍ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନୂତନ ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଆଜି ଅଚାନକ ଭାବରେ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ଗଣପତିଙ୍କର ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ସାମାଜିକ କ୍ଷେତ୍ରରେ ନିଜର କର୍ମ ପାଇଁ ପ୍ରତିଷ୍ଠା ମଧ୍ୟ ବଢ଼ିବାର ଯୋଗ ରହିଛି। ଆଜି ଆପଣ ଶୁକ୍ର ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଖରାପ ରହିଛି। ବିଛା ରାଶିର ବ୍ୟକ୍ତିମାନେ ଅଯଥାରେ ଶତ୍ରୁତା ସୃଷ୍ଟି କରିବେ ଏବଂ ପାରିବାରିକ କ୍ଷେତ୍ରରେ ପିତା ଓ ଭାଇଙ୍କ ସହିତ ବଚସା ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ମା ପାର୍ବତୀଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଆଜି କିଛି ଶୁଭ ଖବର ପାଇବେ ଏବଂ ବିନିଯୋଗ ଅର୍ଥରାଶିରୁ ଲାଭାନ୍ୱିତ ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ହଳଦିଆ ମିଠା ପ୍ରଭୁ ଗଣପତିଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ପୈତୃକ ସମ୍ପତ୍ତିକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। ଆଜି ଆପଣ ମା କାଳୀଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆଜି ଆପଣ ଶନିଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଯଥା ଭ୍ରମଣର ଯୋଗ ରହିଛି ଏବଂ ନିଚ ପଦସ୍ଥ କର୍ମଚାରୀମାନଙ୍କ ପାଇଁ ଆଜି ଆପଣ ଅପମାନିତ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ଆପଣ ହଳଦିଆ ଖେଚୁଡ଼ି ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ ଧନେଶ୍ୱର। ଆଜ୍ଞା କୁହନ୍ତୁ। ନମସ୍କାର। ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ? 25/3/2006। 25/3/2006 ମସିହା। ଜନ୍ମ ସମୟ? ଜନ୍ମ ସମୟ ରାତି 12ଟା 24। ରାତି ପାଇଲେ ଆଜ୍ଞା 26 ତାରିଖ ନା 25 ତାରିଖ? 26 ତାରିଖ ହବ। ରାତି 12ଟା 24। 24। ଜନ୍ମ ସ୍ଥାନ କୁହନ୍ତୁ। ନୟାଗଡ଼। ନୟାଗଡ଼ ଜନ୍ମସ୍ଥାନ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ତା ଫ୍ୟୁଚର ବିଷୟରେ ଟିକେ କ'ଣ ଟିକେ ଚଗଲା ହଉଛି। ଆଜ୍ଞା, ବର୍ତ୍ତମାନ ସିଏ କ'ଣ ପଢ଼ାପଢ଼ି କରୁଛି? ସେ ପଢ଼ା, ସେ +2 ପରେ ଇଏ କରିକି ଗୋଟେ ପ୍ରାଇଭେଟ ଇଏରେ ଏବେ ଜଷ୍ଟ ଯାଇଛି, କ'ଣ ରହିବ କି ନାହିଁ। ଯଦି ଦେଖିବା ତାହେଲେ ତାର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ଧନୁ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ 2023 ମସିହା ଜୁନ୍ ମାସ 25 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଜାନୁଆରୀ ମାସ 12 ତାରିଖ ପର୍ଯ୍ୟନ୍ତ ତାର ଭଲ ସମୟ ଚାଲି ନାହିଁ। କିନ୍ତୁ 2026 ମସିହା ଜାନୁଆରୀ ମାସ 12 ତାରିଖ ପରେ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ତାର ଡେଭଲପମେଣ୍ଟ ହେବ, ତାର ଅଗ୍ରଗତି ହେବ ଏବଂ ସ୍ଥିରତା ହେବ କର୍ମକ୍ଷେତ୍ରରେ 2027 ମସିହା ଜାନୁଆରୀ ମାସ 30 ତାରିଖ ପରେ। ପ୍ରତିକାରଟିଏ କହୁଛି କରିବା ପାଇଁ ପୁଅକୁ କୁହନ୍ତୁ, ତାକୁ କହିବେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜ ଦକ୍ଷତା ଅନୁସାରେ କାର୍ଯ୍ୟକ୍ଷେତ୍ର ନିୟୋଜିତ ହେବେ ଏବଂ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ ଆସିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେନ୍ଦ୍ରାପଡ଼ାରୁ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମାନସୀ ମ୍ୟାଡ଼ାମ, କୁହନ୍ତୁ। ସାର୍ ନମସ୍କାର। ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ? 9/11/72। 9/11/1972 ମସିହା। ଆଜ୍ଞା, ଜନ୍ମ ସମୟ? ରାତି 1:45। ରାତି ପାଇଲେ 10 ତାରିଖ? ହଁ, 10 ତାରିଖ। ଆଜ୍ଞା, ରାତି 1:45। ହଁ। ଆଜ୍ଞା, ଜନ୍ମସ୍ଥାନ? କଟକ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଏବେ କ'ଣ ଚାଲିଛି, କାହିଁ ମନଟା ଭାରି ଅସ୍ଥିର ହଉଛି, ଭଲ ଲାଗୁନି, ବ୍ୟସ୍ତ ଲାଗୁଛି ଏମିତି। ଆଉ ଗୋଟେ ଘରଟିଏ ବନେଇବାର ଅଛି, କେବେ ବନେଇ ପାରିବ? ଆଜ୍ଞା, ଯଦି ଦେଖିବା ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ 2025 ମସିହା ଏପ୍ରିଲ ମାସ 19 ତାରିଖ ପରଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ବିଶେଷ ଭାବରେ ଆପଣଙ୍କ ମାନସିକ କ୍ଷେତ୍ରରେ ପାପ ଚିନ୍ତା ଆସୁଛି ଏବଂ ଯାହା ବି ଗୋଟେ କାର୍ଯ୍ୟ କରିବା ପାଇଁ ଗଲାବେଳେ ଶଙ୍କା ସୃଷ୍ଟି ହେଉଛି। ତେଣୁକରି ଆପଣ କୌଣସି ପ୍ରକାର କ୍ଷେତ୍ରକୁ ନେଇ ଆଗକୁ ବଢ଼ିପାରୁନାହାନ୍ତି। ଏଇ ଯେଉଁ ସମସ୍ୟା ରହିଛି, ମାନସିକ କ୍ଷେତ୍ରରେ ଯେଉଁ ପାପ ଚିନ୍ତାର ସମସ୍ୟା ରହିଛି, ଏହା 2028 ମସିହା ଫେବୃଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଲାଗି ରହିବ। ପ୍ରତିକାରଟିଏ କହୁଛି କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଗୋଟେ କାମ କରିବେ, ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କ'ଣ କରିବେ ନା ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଘର କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି ସେ ଘର କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଆପଣ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ, ଭୟ ସୃଷ୍ଟି ହେଉଛି ଯେଉଁ ସେଇ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ, ଆମ ସହିତ ବିଷ୍ଣୁପ୍ରିୟା ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ନମସ୍କାର। ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା କୁହନ୍ତୁ, ନାତିର ଜନ୍ମ ତାରିଖ? ହଁ, 22 ଅଗଷ୍ଟ। ହଁ। 2021 ମସିହା। 22 ଅଗଷ୍ଟ 2021 ମସିହା। ହଁ, ଦିନ 11:30। ଦିନ 11:30। 11ଟା 30। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ହଁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନାତି ବିଷୟରେ? ହଁ, ସେ କଣ କେମିତି, କଣ ତା ଭବିଷ୍ୟତ ଅଛି, ପଢାପଢି କେମିତି କଣ କରିବ? ଆଜ୍ଞା, ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ବିଶେଷ ଭାବରେ ଜାତକକୁ ଆମେ ବିଚାର କରିବା, ତାହେଲେ ଆଗାମୀ ଭବିଷ୍ୟତ ଯଦି ଦେଖିବା, ତାହେଲେ ଆଗାମୀ ଭବିଷ୍ୟତ ସିଏ ସଦାସର୍ବଦା ଅସ୍ଥିରତା ରହିବ। ଯାହା ବି ଗୋଟିଏ କାର୍ଯ୍ୟ କରିବ, ମାନସିକ କ୍ଷେତ୍ରରେ ତାର ସ୍ଥିରତା ରହିବ ନାହିଁ, ଯାହାଫଳରେ ଶେଷ ମୁହୂର୍ତ୍ତରେ ସେ ସେଇ କାର୍ଯ୍ୟରୁ କ'ଣ ହେବ ନା ବିଚ୍ୟୁତ ହେବାର ଯୋଗ ରହିଛି। ତେଣୁକରି ପ୍ରତିକାରଟିଏ କହୁଛି, କରନ୍ତୁ। ତାକୁ କହିବେ, ଯେତେବେଳେ ତା ମାଆଙ୍କୁ କହିଦିଅନ୍ତୁ, ଯେତେବେଳେ ତାକୁ 12 ବର୍ଷ ହେଇଯିବ, ସେଇ ପରଠାରୁ, 12 ବର୍ଷ ଠାରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରିବେ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କେଉଁଝରରୁ ଶିବନାରାୟଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା। ଆଜ୍ଞା, କୁହନ୍ତୁ। ଆଜ୍ଞା, ସେ ପୁଅର ଆଉ ଝିଅର ବିଷୟରେ ଟିକେ ପଚାରିଥାନ୍ତି ଜଣଙ୍କର। ଆଜ୍ଞା, କୁହନ୍ତୁ, ପୁଅର ଜନ୍ମ ତାରିଖ। ଆଜ୍ଞା, ତାର ହଉଛି 6/11/94। 6/11/1994 ମସିହା। ଜନ୍ମ ସମୟ? ଆଜ୍ଞା, ତାର ରାତି 12:30। ରାତି ପାଇଲେ 7 ତାରିଖ ନା 6 ତାରିଖ? ନା ଆଜ୍ଞା, 7 ତାରିଖ ହବ। ଆଜ୍ଞା, ରାତି ତାର 12:30। ବାହାଘର ଆଉ ଚାକିରି ବିଷୟରେ ଆଜ୍ଞା। ରାତି 12:30 ତ? ଆଜ୍ଞା। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଘସିପୁରା, କେଉଁଝର ଘସିପୁରା। ଆଜ୍ଞା, କ'ଣ ଦେଖିବା ପୁଅ ବିଷୟରେ? ତାର ଆଜ୍ଞା ଚାକିରି ବିଷୟରେ ଟିକେ, ଗଭର୍ଣ୍ଣମେଣ୍ଟରେ ଯୋଉ ଚାକିରି ବିଷୟରେ ଯୋଉ ପକଉଛି, ସେଟାକୁ ଇଏ କରିବାକୁ, ଆଉ ତାର ବାହାଘର ବିଷୟ। ଯଦି ଦେଖିବା ତାର ପୁଅର ଯୋଉଠି ହବ ସେଟା ବି, ସିଏ ବି ଆଜ୍ଞା ଗୋଟେ ଜବ ରେ ଥିବ ନା କଣ, ସେଇଟା ଟିକେ ଦେଖିବାକୁ। ଆଜ୍ଞା, ଯଦି ଦେଖିବା, ପୁଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ, ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚନ୍ଦ୍ର ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକରେ ବାଧକ ଭାବର ଅଧିପତି ମଙ୍ଗଳ ହେଇଥିବା ହେତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ କର୍ମକ୍ଷେତ୍ରରେ ଆସିବ, ଯାହାକି ଆସନ୍ତା 2026 ମସିହା ମେ ମାସ 2 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ 2026 ମସିହା ମେ ମାସ 2 ତାରିଖ ପରେ ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି ଏବଂ ତା ସହିତ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବାର ଯୋଗ ରହିଛି। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ତା ଲାଇଫ୍ ପାର୍ଟନର କ'ଣ କରୁଥିବ, ବିଶେଷ ଭାବରେ ଯଦି ଆମେ ବିଚାର କରିବା, ତାହେଲେ ସୁନିଶ୍ଚିତ ଭାବରେ ତା ଲାଇଫ୍ ପାର୍ଟନର ଗୋଟିଏ କର୍ମକ୍ଷେତ୍ର ନିୟୋଜିତ ଥିବ ଏବଂ ୱାର୍କିଂ ଲେଡି ସିଏ ହେଇଥିବ, ଯାହାଫଳରେ ସେ ବାହାଘର ହେଇଯିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଭଲ ରହିଛି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବଡ଼ମ୍ବାରୁ ନରେଶ। ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା, କୁହନ୍ତୁ, ପୁଅର ଜନ୍ମ ତାରିଖ। ପୁଅର ଜନ୍ମ ତାରିଖ ହଉଛି 11/12/2024। 11/12/2024। ଆଜ୍ଞା। ଆଜ୍ଞା, ଜନ୍ମ ସମୟ? 11:15। 11:15, ଦିନ ନା ରାତି? ଆଜ୍ଞା, ଦିନ। ଦିନ 11ଟା 15। ଜନ୍ମ ସ୍ଥାନ? ନରସିଂହପୁର ମେଡିକାଲ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ତା ମାନେ ତାର ନାଁଟା କଣ ଭଲ ହବ, କୋଉ ନାଁଟା ଦେଲେ। ଆମେ ଦି ତିନିଟା ନାଁ ଇଏ କରୁଛୁ, ଆପଣ ଟିକେ କୁହନ୍ତୁ ତାଙ୍କ ନାଁଟା। ଯଦି ଦେଖିବା, ତାହେଲେ ତାର ହେଉଛି ରେବତୀ ନକ୍ଷତ୍ର, ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ରେବତୀ ନକ୍ଷତ୍ର ଚତୁର୍ଥ ପାଦ ରହିଥିବା ହେତୁ ଆପଣ ରେବତୀ ନକ୍ଷତ୍ର ଚତୁର୍ଥ ପାଦର ନାମ ତାକୁ ଦେଇପାରିବେ। ଯେହେତୁ ଆମେ ଯଦି ଦେଖିବା, ତାହେଲେ ବିଶେଷ ଭାବରେ ଚେରେ ଆସୁଛି ଏବଂ ଚେ ପ୍ରଥମ ଅକ୍ଷର ରହିକି ତା ନାଁ ଦିଅନ୍ତୁ, ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବାଲେଶ୍ୱରରୁ ସବିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ, କୁହନ୍ତୁ। ହଁ, ହ୍ୟାଲୋ ଆଜ୍ଞା, ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା, କୁହନ୍ତୁ, ପୁଅର ଜନ୍ମ ତାରିଖ। ହଁ, 1987। 1987। ହଁ, ଅଗଷ୍ଟ 7 ତାରିଖ। ଅଗଷ୍ଟ 7 ତାରିଖ। ହଁ, ଜନ୍ମ ସକାଳ 7:35, ବାରିପଦା। 7/8/1987 ମସିହା। ହଁ। ଅଗଷ୍ଟ 7 ତାରିଖ। ହଁ, ଜନ୍ମ ସମୟ କୁହନ୍ତୁ। 7:35 ସକାଳ, ଶୁକ୍ରବାର। ସକାଳ 7:35। ଜନ୍ମସ୍ଥାନ? ବାରିପଦା। ବାରିପଦା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ଆଜ୍ଞା, ବହୁତ ମଦ ସିଗାରେଟ ପିଉଛି, ଆଉ ତା ଦେହ ବି ଭଲ ରହୁନି, ଆଉ କେମିତି ଛାଡିବ କି ନ ଛାଡିବ, ଆଉ ଦେହ ବି ଖରାପ ରହୁଛି, କଣ ହବ, ଆଉ ବାହା ବି ହଉନି। ଟିକେ ଏତିକି କୁହନ୍ତୁ ସାର୍ ପ୍ଲିଜ। ବର୍ତ୍ତମାନ ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମାସରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଯାହା ଯାହା ପ୍ରଶ୍ନ ପଚାରିଲେ କୌଣସି ସମସ୍ୟାର ବର୍ତ୍ତମାନ ସମାଧାନର ସମୟ ନାହିଁ, କାରଣ ସିଏ ମଦ ପିଇବ ଏବଂ ନିଶାଗ୍ରସ୍ତ ହୋଇ ରହିବ, ବୈବାହିକ କାର୍ଯ୍ୟ ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବ ନାହିଁ। ଏଇଭଳି ସମସ୍ୟାର ବର୍ତ୍ତମାନ ସମୟରେ ସମାଧାନ ନାହିଁ, କିନ୍ତୁ ଗୋଟିଏ ପ୍ରତିକାର କହୁଛି କରନ୍ତୁ ତାକୁ। ତା ପାଇଁ ଗୋଟେ କାମ କରିବେ ଆପଣ, ପ୍ରତ୍ୟେକ ରବିବାର ଦିନ ଭଗବାନ ଶିବଙ୍କୁ କିଛି ଶମୀପତ୍ର ଅର୍ପଣ କରନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଆଗାମୀ ଭବିଷ୍ୟତ ସେତେଟା ଭଲ ନାହିଁ। ଆର ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଯାଜପୁରରୁ ପୁଷ୍ପାଞ୍ଜଳି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ହ୍ୟାଲୋ ସାର୍, ପ୍ରଣାମ। ଆଜ୍ଞା କୁହନ୍ତୁ। ସାର୍, ପୁଅ ବିଷୟରେ ଜାଣିବୁ ଟିକେ, ପୁଅର ବାହାଘର ବିଷୟରେ। କୁହନ୍ତୁ, ପୁଅର ଜନ୍ମ ତାରିଖ? 15/11/1997 ମସିହା। 15/11/1997 ମସିହା। ଜନ୍ମ ସମୟ? ସମୟ ଦିନ 9:40। ଦିନ 9:40। ଆଜ୍ଞା। ଜନ୍ମ ସ୍ଥାନ? ସ୍ଥାନ କେନ୍ଦ୍ରାପଡ଼ା ମେଡିକାଲ। କେନ୍ଦ୍ରାପଡ଼ା। ସାର୍, ପ୍ରଶ୍ନ ହେଲା କେବେ ବାହାଘର ହେବ, କେଉଁ ଦିଗରେ ହେବ? ସାର୍, ଝିଅଟି ହାଉସ ୱାଇଫ କି ଜବ୍ କରିଥିବ ସାର୍ ଟିକେ। ଆଜ୍ଞା, ଯଦି ଦେଖିବା ତାହେଲେ ପୁଅର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ଧନୁ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବିବାହର ସମୟ ଚାଲିଛି, ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ ଏବଂ ଝିଅଟି ବିଶେଷ ଭାବରେ ଜବ୍ କରୁଥିବ, ଗୃହିଣୀ ହେବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ହାଇଦ୍ରାବାଦରୁ ଦେବେନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ନମସ୍କାର ସାର୍। ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୋର ରାଶି ହଉଛି ମୀନ ରାଶି। ଆଜ୍ଞା। ରେବତୀ ମୀନ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। କଣ ଅଛି ବାହାଘର କଣ ଏବେ ଅଛି କି? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ଏତେ ସାର୍ଟିଫିକେଟରେ ତ ସେଟା କରେକ୍ସନ ଜାତକ। ଆଜ୍ଞା, ଯଦି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ, ଆମେ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ବିଚାର କରିବା ତାହେଲେ ଆପଣ ଯେଉଁ ବୈବାହିକ ବିଷୟକୁ ନେଇ ଆମକୁ ପ୍ରଶ୍ନ ପଚାରିଛନ୍ତି, ବର୍ତ୍ତମାନ ଯୋଗ ନାହିଁ। ଆସନ୍ତା ଏପ୍ରିଲ ମାସ ପରେ ଗୋଟିଏ ଯୋଗ ଆରମ୍ଭ ହେଉଛି, ହେଇଯାଇପାରେ ବୈବାହିକ କାର୍ଯ୍ୟ। ଆପଣ ଗୋଟିଏ କାମ କରନ୍ତୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ମା ପାର୍ବତୀଙ୍କୁ କିଛି ବେଲପତ୍ର ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ, ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବାର ସୁଯୋଗ ସୃଷ୍ଟି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଖୋର୍ଦ୍ଧାରୁ ସରୋଜିନୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା ପୁଅ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ? ପୁଅର ଜନ୍ମ ତାରିଖ ହଉଛି ଆଜ୍ଞା 2008 ଜୁନ 14 ରାତି 2:27। 14 ଜୁନ 2008 ମସିହା। ଆଜ୍ଞା। ଆଜ୍ଞା, ରାତି 2:27। ରାତି ପାଇଲେ 14 ତାରିଖ ନା 15 ତାରିଖ? 15 ତାରିଖ ଆଜ୍ଞା, ରଜ ସଂକ୍ରାନ୍ତି। ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମସୂତ୍ର ରାଜନଗର। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ଆଜ୍ଞା, ପୁଅ କ'ଣ ପଢାପଢି କରିବ କି କ'ଣ ଭଲ କରିବ ଲାଇଫ ତାର କେମିତି କଣ? ସେ କ'ଣ ପଢୁଛି ବର୍ତ୍ତମାନ? ଆଜ୍ଞା, କ'ଣ ପଢୁଛି? କ'ଣ କରୁଛି? ଡିପ୍ଲୋମା କରୁଛି। ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୃହସ୍ପତି ମହାଦଶାରେ ବର୍ତ୍ତମାନ ସମୟରେ ରାହୁଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ସେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବ ନାହିଁ ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟ ପ୍ରତି ମନ ମଧ୍ୟ ବଳେଇବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁକରି ଏହି ସମସ୍ୟା ଆସନ୍ତା 2027 ମସିହା ଫେବୃଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ 2027 ମସିହା ଫେବୃଆରୀ ମାସ 17 ତାରିଖ ପରେ ସେ କର୍ମକ୍ଷେତ୍ରରେ ନିୟୋଜିତ ହେବ ଏବଂ ଆଗାମୀ ଭବିଷ୍ୟତ ଭଲ ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ। ତାକୁ କହିବେ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ଲାଲ ଫୁଲ ଦେଇ ସେ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ କ'ଣ ହେବ, ତା ମାନସିକ କ୍ଷେତ୍ରରେ ସ୍ଥିରତା ସହିତ ଯାହା ଆଗକୁ କରିବା ପାଇଁ ଚିନ୍ତା ପ୍ରକାଶ କରୁଛି, ଇଚ୍ଛା ପ୍ରକାଶ କରୁଛି, ସେଇ କାର୍ଯ୍ୟ ସଫଳତାର ସହିତ ହାସଲ କରିବାର ସୁଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଗାୟତ୍ରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ନମସ୍କାର। ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ? ମୋର 2012 ଅକ୍ଟୋବର 8। 8 ଅକ୍ଟୋବର 2012 ମସିହା। ଆଜ୍ଞା। ଆଜ୍ଞା। ରାତି 2:45। ରାତି 2:45 ମିନିଟ୍। ରାତି ପାଇଲେ 9 ତାରିଖ ନା 8 ତାରିଖ? ରାତି ପାଇଲେ 9 ତାରିଖ। ଆଜ୍ଞା, ରାତି ପାଇଲେ 9 ତାରିଖ। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ପାଠ ପାଠରେ ମନ ଦଉନି, କାମ ପ୍ରତି ଟିକେ ଧ୍ୟାନ ରହୁଛି, ତା ପଢାପଢି କେମିତି ହବ, ଆଗକୁ କେମିତି କ'ଣ ହବ ଭବିଷ୍ୟତ? ଆଜ୍ଞା, ଯଦି ଦେଖିବା ତାହେଲେ ୟାର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଗତ 2025 ମସିହା ଜୁଲାଇ ମାସ 11 ତାରିଖ ଠାରୁ ଆରମ୍ଭ ହୋଇଯାଇଛନ୍ତି, ଆସନ୍ତା 2028 ମସିହା ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ରହିବେ। ଯେହେତୁ ଜନ୍ମ ଜାତକରେ ଦଶମ ଭାବର ଅଧିପତି ଏବଂ ତୃତୀୟ ଭାବର ଅଧିପତି ଶୁକ୍ର ଲଗ୍ନସ୍ଥ ଅବସ୍ଥାନ କରିଥିବା ହେତୁ ବିଶେଷ ଭାବରେ ତାର ପରାକ୍ରମ ବଢ଼ିଯିବ ଏବଂ ଯେକୌଣସି ପ୍ରକାର କାର୍ଯ୍ୟ କରିବ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଚଞ୍ଚଳତାର ସହିତ କରିବା ପାଇଁ ସେ ଚେଷ୍ଟା କରିବ, ଯାହାଫଳରେ ସମସ୍ତ ପ୍ରକାର କାର୍ଯ୍ୟରେ ସେ ବିଫଳତା ସ୍ୱୀକାର କରିବା ପାଇଁ ବାଧ୍ୟ ହେବ। ଯଦି ଦେଖିବା ଆଗାମୀ ଭବିଷ୍ୟତକୁ ଦେଖିବା ତାହେଲେ ତାର ଅଧ୍ୟୟନ ସେତେଟା ଭଲ ନ ହୋଇପାରେ, କିନ୍ତୁ କର୍ମକ୍ଷେତ୍ରରେ ସୁନିଶ୍ଚିତ ଭାବରେ ସିଏ ଆଗାମୀ ଭବିଷ୍ୟତରେ ସଫଳତା ପାଇପାରିବ। ପ୍ରତିକାରଟିଏ କହୁଛି କରନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରୁ, ଯାହାଫଳରେ ତାର ଅଧ୍ୟୟନ କରିବା ପାଇଁ ଇଚ୍ଛା ପ୍ରକାଶ ହେବା ସହିତ ଅଧ୍ୟୟନ ପରେ ପରେ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମୟୂରଭଞ୍ଜରୁ ସୀମନ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ନମସ୍କାର ସାର୍। ନମସ୍କାର, କୁହନ୍ତୁ। ମୋ ପୁଅ ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହେଉଛି 14/3/2021। 14/3/2021 ମସିହା। ଆଜ୍ଞା। ଆଜ୍ଞା, ଜନ୍ମ ସମୟ? ଜନ୍ମ ସମୟ 6ଟା ବେଳେ ହେଇଥିଲା, ରବିବାର ଦିନ, କଟକ ମେଡିକାଲରେ। 6ଟା ସକାଳ ନା ସନ୍ଧ୍ୟା? ସକାଳ 6ଟା। ସକାଳ 6ଟା। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମ ସ୍ଥାନ କଟକ ମେଡିକାଲରେ ହେଇଥିଲା। କଣ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ? ସାର୍ ବହୁତ ବଦମାସ କରୁଛି, ସେ ପାଠ ପଢୁନି ତ ସେ ବିଷୟରେ ଟିକେ ଜାଣିବାର ଥିଲା। ଯଦି ଦେଖିବା ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଛୋଟ ଛୁଆ ଏବଂ ତାର ବାଧକ ଗ୍ରହ ମଧ୍ୟ ଚାଲିଥିବା ହେତୁ ସେ ଦୁଷ୍ଟାମି କରିବ। ଏଇଭଳିଆ ତା ଦୁଷ୍ଟାମି ଆସନ୍ତା 2029 ମସିହା ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ବର୍ତ୍ତମାନ ସମୟରେ କୌଣସି ପ୍ରକାର ତାର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଗୋଟିଏ କଥା କହିବି, ଜନ୍ମ ଜାତକଟି ଆପଣଙ୍କ ପୁଅର ହେଉଛି କାଳସର୍ପ ଯୋଗ ଜାତକ। ଆପଣ ଗୋଟିଏ କାମ କରିବେ, କୌଣସି ପ୍ରକାର ଶିବ ମନ୍ଦିରରେ କାଳସର୍ପ ପୂଜା କରେଇ ଦିଅନ୍ତୁ, ତା ସହିତ ବ୍ରାହ୍ମଣ ଭୋଜନ ଏବଂ ଏହା ସହିତ କ'ଣ କରିବେ ନା ଯେଉଁ ବୟସ୍କ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି ସେମାନଙ୍କୁ ବିଶେଷ ଭାବରେ ଭୋଜନ ଦେବା ପାଇଁ ଆପଣ ଚେଷ୍ଟା କରିବେ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେଉଁଝରରୁ ବାଳକୃଷ୍ଣ। ଆଜ୍ଞା କୁହନ୍ତୁ। ଆଜ୍ଞା। ଆଜ୍ଞା କୁହନ୍ତୁ। ଆଜ୍ଞା, ଦି ଝିଅଙ୍କର ଟିକେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଝିଅର ଜନ୍ମ ତାରିଖ? ଗୋଟିଏ ଝିଅର ଆଜ୍ଞା ତାର 30/3/1988, ତାର ଦିନ ସକାଳ 6:45। 6:45। ଆଉ ଗୋଟେ ଝିଅର ହଉଛି। ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ ଏଇ ଝିଅର? ଘସିପୁରା ଆଜ୍ଞା, କେଉଁଝର ଘସିପୁରା। ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଝିଅ ବିଷୟରେ? ତାର ଭବିଷ୍ୟତ ଜୀବନ, ତା ଛୁଆ ଆଉ ତା ସ୍ୱାମୀର ଉନ୍ନତି ପାଇଁ। ଆଜ୍ଞା, ଏଇ ଝିଅର ହଉଛି ଗୋଟେ ଝିଅର। ଆଜ୍ଞା। ଆଜ୍ଞା, ଏଇ ଝିଅର ମୁଁ ଦେଖି ସାରେ। ଏଇ ଝିଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ, ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଶେଷ ଭାବରେ ସିଏ ଯାହା ଇଚ୍ଛା ପ୍ରକାଶ କରିବେ ତାହା ଫଳବର୍ତ୍ତୀ ହୋଇପାରିବ ନାହିଁ। ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ତାହା ଆସନ୍ତା 2026 ମସିହା ଜାନୁଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ଏହି ସମୟ ଚାଲିଛି। ଏହି ସମୟ ପରେ ଭଲ ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ। ଝିଅଙ୍କୁ କହିବେ ପ୍ରତ୍ୟେକ ଦିନ ସିଏ ମା ବଗଳାମୁଖୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ତାଙ୍କର ଆଗାମୀ ଭବିଷ୍ୟତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଯାହା ବି କାର୍ଯ୍ୟ କରିଥାଉ, ଆମେ ଯାହା ବି ଗୋଟିଏ କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରିଥାଉ, ସେହି କାର୍ଯ୍ୟକୁ ଆମେ ଦାୟିତ୍ୱର ସହିତ ଗ୍ରହଣ କରିଥାଉ, ଆମେ ମନ ପ୍ରାଣ ଦେଇ କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଯେତେବେଳେ ଆମ ପ୍ରତି ମିଥ୍ୟା ଆରୋପ ଆସିଥାଏ, ସେହି ସମୟରେ ଆମର ମନୋବଳ ମଧ୍ୟ ଭାଙ୍ଗି ଯାଇଥାଏ ଏବଂ ସେହି କାର୍ଯ୍ୟକୁ ଆମେ ଅଧୁରା ଛାଡ଼ିବା ପାଇଁ ବାଧ୍ୟ ହୋଇଥାଉ। କାରଣ ନିଜର ଭୁଲ ନଥାଇ ମିଥ୍ୟା ଆରୋପ ଲାଗିବା ଦ୍ୱାରା ମାନସିକ କ୍ଷେତ୍ରରେ ସୁନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଅଶାନ୍ତି, ଦୁଶ୍ଚିନ୍ତା ଏବଂ ସେହି କାର୍ଯ୍ୟକ୍ଷେତ୍ରରୁ ଆମେ ବିଚ୍ୟୁତ ହେବା ପାଇଁ ବାଧ୍ୟ ହୋଇଥାଉ। ଯଦି ଏଇଭଳି ସମସ୍ୟା ଦେଖାଦେଉଛି, ତାହେଲେ ଗୋଟିଏ କାମ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଏହି ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।